ହାଏ, ପୁଣି ଥରେ ଆସିଗଲା ହୋଲି, ପୁଣି ଥରେ ଆସିଗଲା ରଙ୍ଗ ଖେଳିବାର ଦିନ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ହାପି ହୋଲି। ଏମିତି ରଙ୍ଗ ଖେଳିବେ, ଏ ରଙ୍ଗ ଉତ୍ସବ ଏମିତି ସେମିତିକା ଉତ୍ସବ ନୁହେଁ। ରଙ୍ଗ ଉତ୍ସବ ରାଧା ଓ କୃଷ୍ଣଙ୍କର ପ୍ରେମର ରଙ୍ଗ। ଦେଖ, ମୋତେ ବି ମୋ କୃଷ୍ଣ ପ୍ରେମ ଲଗେଇ ଦେଇଛନ୍ତି, ସରି, ପ୍ରେମର ଲଗେଇ ନାହାନ୍ତି, ପ୍ରେମର ରଙ୍ଗ ଲଗେଇ ଦେଇଛନ୍ତି। ଆପଣଙ୍କୁ ବି ଟିକେ ରାଧାକୃଷ୍ଣଙ୍କ ପ୍ରେମର ରଙ୍ଗର ଖେଳ ହେଇଯିବ, ଠିକ୍ ତ? ଆପଣମାନେ ବି ଖେଳିବେ ଏଇ କୃଷ୍ଣଙ୍କର ପ୍ରେମର ରଙ୍ଗକୁ, ନିଶ୍ଚୟ ଖେଳିବେ। ଆପଣମାନଙ୍କୁ କହି ରଖୁଛି, ରଙ୍ଗ ଖେଳକୁ ଭଲସେ ଏନ୍ଜୟ କରିବେ, ରଙ୍ଗ ସହିତ ଭଲସେ ଖେଳିବେ। ବାକି ରଙ୍ଗ ଆପଣଙ୍କ ସହିତ ନ ଖେଳୁ, ମାନେ ମୋ କହିବାର ଅର୍ଥ କି ମୁଣ୍ଡ ଫଟା ରଙ୍ଗ ସହିତ ଆପଣମାନେ ଯେମିତି ନ ଖେଳନ୍ତି, କାହିଁକିନା ମୁଣ୍ଡ ଫଟା ରଙ୍ଗଟା ଯେତିକି କେମିକାଲ ଅଛି ନା, ସେତିକିରେ ଆପଣଙ୍କୁ ବହୁତ ସାରା ରୋଗ ହେବ, ବହୁତ ସାରା ଇନଫେକ୍ସନ୍ ଆସିଯିବ। ସେଥିପାଇଁ ଅଭିରରେ କେବଳ ରଙ୍ଗ ଖେଳିବେ, ଜମାରୁ ମୁଣ୍ଡ ଫୁଟା ରଙ୍ଗ ପାଖକୁ ଯିବେ ନାହିଁ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ଆପଣଙ୍କ ଏ ଫ୍ରେଣ୍ଡର ଗୋଟେ ଅନୁରୋଧ। ପ୍ଲିଜ୍ ରଙ୍ଗ ଖେଳକୁ ଏନ୍ଜୟ କରନ୍ତୁ। ଅଲ୍ ଦି ବେଷ୍ଟ, ହାପି ହୋଲି। ବାଏ ବାଏ।